ଧନ୍ଦା ଧରିକି ଆସିଲୁ ନା କୋଉଠି ଛାଡ଼ିଲୁ ମୋ ଧନ୍ଦା କୋଉଠି ଛାଡ଼ିଲୁ କହ ହାଁ ମୋର ସବୁ ଭକ୍ତ ଆସିଥିଲେ ଧନ୍ଦା ଧରିକି ତୁ କୋଉଠି ରହିଲୁ କହ ହାଁ ଧନ୍ଦା ଧରିଛୁ କୋଉ ଧରିଛୁ ବୋଧେ ଆରେ ସବୁ ଭକ୍ତ ମୋର ଧନ୍ଦା ଧରିକି ଆସିଲେ ତୁ ଏକୁଟିଆ ଗଲୁ ନା ଯୋଉ ବାହନରେ ଆସିଲୁ କେତେ ମାରା ହେଇ ଜାଣିଛୁ ତୁ ନିଜେ ମାରା ହେଲୁ ମୋ ପିଢ଼ିକୁ ମାରା କଲୁ ଆଜି କେତେ ମୋର ଭକ୍ତ କଷ୍ଟ କରି ଜାଣିଛୁ ହଁ ଜାଣିପାରିଲୁ ମୋତେ କୋଉଠି ଛାଡ଼ି ଜାଣିପାରିଲୁ ହଁ ବନ ଦୁର୍ଗା ପାଖରେ ଥିଲି ସେଠି ଖେଳୁଥିଲି ହେଲା ଜାଣିପାରିଲୁ ସବୁ ଭକ୍ତ ଆସିଲେ ତୁ ରହିଗଲୁ ପଛରେ ଆସିଲୁ ହଁ ହଁ କଣ ଆସିଲ ନାହିଁ ହଁ ଧରା ଧରିଦେଲୁ କହ ଦେହକୁ ମାରା ଘଣ୍ଟା କରୁଛୁ ମିଛ କାହିଁ କରୁଛୁ ହଁ ମିଛ କାହିଁ କରୁଛୁ ଦେହ ଅସୁସ୍ଥ ହେଲେ ମା କତେ ପଳାଇ ଆସିବୁ ଆଗରେ ଆସିଥିଲୁ ହଁ ବନ ଦୁର୍ଗା ପାଖରେ ଥିଲି ଜାଣିପାରିଲୁନି ହଁ ସବୁ ଭକ୍ତ ମୋର ଆସିଲେ ମୋତେ ଛାଡ଼ି ଦେଇ ପଳାଇ ଆସିଲୁ ନା ବେକାର ଗଲୁ ଆସିଛୁ ନାଇଁ ନିଜେ ଦେହକୁ ମାରା କଲୁ ସେତେବେଳେ ମୋ ପିଢ଼ି ମାରା କରିଦେଲୁ ହଁ କ'ଣ କହୁନୁ ପାଠ ଲାଗେ କହ କମ ଛାଡ଼ିକି ଆସିଲୁ ନାଇଁ ଧରିଥିଲା ଧରିଥିଲା ହଁ ଛାଡ଼ିକି ଆସିଲା ନାଇଁ ହଁ କିଏ ଧରିବ ତୋତେ ଧରିବ କି କୋଉଠି ଛାଡ଼ିଥିଲା ପଚାର କୋଉଠି ଛାଡ଼ିଥିଲା କହ ବର୍ଷା ହେଇଗଲା ତୋ ଦେହରେ ଏମିତି ଶୀତ ପଶିଗଲା ତୋ ଦେହରେ ଶୀତ ପଶିଗଲା ନା ତୋ ଦେହରେ ଶୀତ ପଶିଗଲା ତୋ ଦେହରେ ଶୀତ ପଶିଗଲା ମୋର ଏତେ ପଚାରା କାହାକୁ ଶୀତ ହେଲାନି ତୋ ଶୀତ ପଶିଗଲା ହଁ ଦେହକୁ ମାରା କରି ପଳାଇଲୁ ଦେହ ଖରାପ ହେଲେ ମା କତିରେ ପଡ଼ିସିଲି ନା ଆଜି ମୁଁ ଝୁଲେ ଝୁଲେ ମାରି ଦେଇଥାନ୍ତି ହେଲା ମୋ ବ୍ରତ କରୁଛ ମେରୁ ବ୍ରତ ଗୋଟେ ରାତି 2ଟା ବେଳୁ ପଣା ପିଇ ଦେଇଛି ତାକୁ ଆଜି ଖେଳ ଦଣ୍ଡ ଦେଇଦେଲି ଝୁଲେ ଅଭିନୟ କରୁଥିଲା ଝୁଲେଇ ଦେଲି ଭଲ କି ହେଲା ଜାଣିପାରୁଛୁ ଖାଲି ଟିକେ ଶାନ୍ତ ହେଲା ମୋର ଯାତ୍ରା ହବନି ବୁଝିଲୁ ତାକୁ ମୋଡ଼ି ଦେଇଥାନ୍ତି ସବୁ ଦେ ପାଦ ଦାଦୁ ପାଦ ଧନ୍ଦା ଧରିକି ଯିବୁ